ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ବିକ୍ଷୋଭ ଓ ମହାବନ୍ଦ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳ ସ୍ତରରୁ ସହରାଞ୍ଚଳ ସବୁଠି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିକୁ ସ୍ୱତଃପୂର୍ତ୍ତ ଭାବରେ ସମର୍ଥନ ଦେଇ ଦୋକାନ ବଜାର ବନ୍ଦ ରହିଥିଲା। ସେହିପରି ଖପ୍ରାକୁଲ ବ୍ଲକରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିଲା। ସରକାରୀ କାର୍ଯ୍ୟାଳୟ, ବ୍ଲକ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ପ୍ରଭୃତି ବନ୍ଦ ରହିଥିଲା। ମହାବନ୍ଦରେ କୋଶଲ କ୍ରାନ୍ତି ମୋର୍ଚ୍ଚାର ସଦସ୍ୟ ତଥା ସ୍ଥାନୀୟ ଜନସାଧାରଣ ରାସ୍ତାରୋକୁ ଓହ୍ଲାଇଥିବା ବେଳେ ତାୟାରପୁଡ଼ି ସ୍ୱତନ୍ତ୍ର କୋଶଲ ରାଜ୍ୟର ନାରା ଦେଇଥିଲେ। ସେହିପରି ଧଣ୍ଡାମୁଣ୍ଡାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ମହାବନ୍ଦରେ ଧଣ୍ଡାମୁଣ୍ଡା ସରପଞ୍ଚ ବୈଦ୍ୟନାଥ ମିଶ୍ର, ଆଶିଷ ସାହୁ, ବାବୁଲାଲ ପ୍ରଧାନ, ପ୍ରୀତମ ମିଶ୍ର, ଓଙ୍କାର ବାରି, ସାମାଜିକ ପୁଟେ, ଝିଲୁ ହାତୀ, ରାକେଶ ପ୍ରଧାନ ପ୍ରମୁଖ କୋଶଲ କର୍ମୀ ବିକ୍ଷୋଭ ପ୍ରଦର୍ଶନରେ ଉପସ୍ଥିତ ଥିଲେ। ଇଟା ଆମେ ଖପରାଖୋଲ ଏଟା ସବୁଆଡ଼େ ଧାରଣା ହଉଛେ ଯେ ଇନ ଦେଖୁନ୍ ଇନ ଯାହା ବି ହଉଛେ ବତିଆ ବାରଣା ହେଲେ ବି ଆମକୁ ପାଞ୍ଚ ପଇସା କିଛି ନି ମିଲ୍ବା। କେନ୍ଦୁଲିପରେ ଦେଖୁନ୍ ପତର ତୁଲା ହଉଛେ, ଇନ ଲୋକ ଯେକିରି ଖରାରେ ପତର ତୁଲୁଛନ୍, ପତର ତୁଲିକିରି ସେନା ଯାଉଛେ, ରୋଏଲ୍ଟିଟା ଆମର ଇନ ନି ପାଇବାର। ଇନ ବନ୍ୟା ବାତ୍ୟା ନି ହଉଛେ, ଯେତେ ଘର ଦ୍ୱାରା ଆସିଲା ସେନ୍କେ ନେଇକିରି ଘର ଦିଆ ହେଲା। ଏତ ଲୋକର ଘର ରହବାର ଲାଗି ଜାଗା ନିନ, ବାଡ଼ି ନିନ, କିଛି ନିନ, କିନ୍ତୁ ହଜାର ହଜାର କଲୋନି ଘର ହେଇଥିଲା, କିନ୍ତୁ କୋଟର ସାଇଡ଼କେ ପଳାଲା। କାହିଁ ଯେ କୋଟର ସାଇଡ଼ ପଳାଲା, ଇନ ଲୋକ କାଣ ଘର ପାଇବାର ଲାଗି ଅଧିକାର ନିନ? ଆମର ଏରିଆରେ ନିଜର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ଆମେ ସବୁ ସୁବିଧା ପାଇପାରିବୁ, ନେଇ ପାଇବାର ଅର୍ଥ କଲା ସେମାନେ କଟକେ ଯ, କେସ୍ଟି ହେଲେ କଟକେ ଯ, ହସ୍ପିଟାଲ ହେଲେ କଟକେ ଯ, କାହିଁ ଲାଗି କଟକେ ଯିମୁ? ଆମର ଖାଇବାର ଲାଗି ଓଡ଼ିଆ ନିନ, ଆମର ପିନ୍ଧବାର ନାଇଁ ନ, ଆମେ କଟକେ କାହିଁ ଯିମୁ? ଆମର ଏରିଆରେ ଆମେ କାହିଁକି ରହିମୁ? ଆମର ଏରିଆ ଆମେ ଗଠନ କରମୁ, ଆମର ଏରିଆ ହସ୍ପିଟାଲ ରହବା, ଆମର ଆଡ଼ରେ କୋର୍ଟ ରହବା, ଆମର ଏରିଆ ସବୁ ରହବା। କାହିଁ ହେଲା ଯେ ଆମେ କଟକେ ଯିମୁ? କାରଣ କଟକେ ଯିବାର ଜରୁରୀ ଅଛେ କେଁ? ସେଥିଲାଗି ଆମର ଏରିଆରେ ଆମେ ଚାହୁଁଛୁ ଆମର ଏରିଆରେ ସବୁ କିଛି ହଉ, ଯେ କୋଶଲ ଗଠନ କରାଯାଉ, ଯେନ୍ଟାକି ଆମର ନିଜର ଅଧିକାର ଆମେ ନିଜେ ପାଇମୁ। ସେନ୍କେ ଗଲେ ତାଙ୍କର ଦାଦାଗିରି ଚଲୁଛେ, ତାଙ୍କର ଅଧିକାର ସବୁ କରୁଛନ୍। ସେଥିଲାଗି ଆମେ କୋଶଲ ରାଜ୍ୟ ତିଆରି କଲେ ଇନ ଲୋକ ଆମେ ସବୁ ସୁବିଧା ପାଇମୁ, କଲେଜ ପାଇମୁ, ହସ୍ପିଟାଲ ପାଇମୁ, ବ୍ୟାଙ୍କ ପାଇମୁ, ସବୁ କିଛି ସୁବିଧା ପାଇମୁ। ଯେନ୍ଟାକି ଆଜି ଅସୁବିଧାର ସମ୍ମୁଖୀନ ହଉଛୁ, ପଇସା ବି ଆମ ପାଖେ, କିନ୍ତୁ ହସ୍ପିଟାଲକେ ଯିବାକେ ବାଧ୍ୟ ହଉଛୁ ଆମେ। ଆମେ ହସ୍ପିଟାଲ ଯିବାର ଲାଗି ପଇସା ନିନ, କିନ୍ତୁ କଟକକେ ଯିବାର ଲାଗି ବାଧ୍ୟ ହଉଛୁ। କାହିଁକି ଆମର ଯଦି ବଲାଙ୍ଗୀରରେ ହେବା ଆମେ ଚାଲିକିରି ବି ଯିମୁ, ଦରକାର ପଡ଼ିଲେ କେନ୍ ବସ୍ରେ ଓହ୍ଲେଇକିରି ଯିମୁ। କଟକକେ ଗଲେ 500 ଟଙ୍କା ଟିକେଟ୍ ଲାଗୁଛେ, ଆମେ କାହିଁ ଯେ 50 ଟଙ୍କାରେ ହର୍ଷକୁ ଆମେ ବଲାଙ୍ଗୀରକେ ଯାଇକିରି ନିଜ ଟ୍ରିଟମେଣ୍ଟ ହେମୁ? ଆମର ଛୁଆ କାହିଁ ଯେ ବଲାଙ୍ଗୀରରେ ପାଠନି ପଡ଼ବା, କଟକକେ କାହିଁ ହେଲା ଯିବା? ସେଥିଲାଗି କୁହାଯାଉଛେ ଆମର କୌଶଲ ତିଆରି କରମୁ, ଆମର ଛୁଆ ଆମର ବଲାଙ୍ଗୀରରେ ପାଠ ପଢ଼ିବେ, କୌଶଲ ରାଜ୍ୟ ତିଆରି କରିବା, କୌଶଲର ପିଲାମାନେ ପାଠ ପଢ଼ିବେ, ସବୁ ତାଙ୍କର ଆଡ଼େ ଗଲା। ଆମର ଲାଗି ଆର କାଣା କିଛି ନାଇଁ ନ? ଜାଣ କଲରି ଘର ଏତିକି ହଜାର ହଜାର ହେଇଥିଲା, କାହିଁ ହେଲା ଯେ ସେନ୍କେ ଗଲା? ଆମର କେନ୍ଦୁ ପତର ତୁଲା ହଉଛେ, ସେନ ଭାଗ ପକଉଛନ୍, ଏଡ଼େ ବଡ଼ ଖଣି ମନେ ଅଛେ, ସେନ ପଇସା ଫାଇଦା ଉଠଉଛନ୍। ଦୟାକରି କୌଶଲ ରାଜ୍ୟ ତିଆରି ହଉ, ଆର୍ ଯେ କୌଶଲ କୌଶଲ ଲାଗି ଦରକାର, ଆଗାମୀ ଦିନରେ ଗାଡ଼ି ମଟର ତ ବନ୍ଦ କରୁଛୁ, ଏଇଟା ବନ୍ଦ କରୁଛୁ, ଦରକାର ପଡ଼ିଲେ ଜୀବନ ଦେଇଦେମୁ, ବ୍ୟାଙ୍କ କାଟିକିରି ଥୋଇଦେମୁ, ଆମେ ଆମର କୌଶଲ ରାଜନୀତି ବ୍ୟାଙ୍କ କାଟି ଥୋଇଦେମୁ, ସରକାର ଜୀବନ ବି ଦେଇଦେବୁ। ସବକେ ତ ପହିଲା ଆମର କୋଶଲବାସୀକେ ଜୁହାର, ମୋର ନାଁ ସନ୍ତୋଷ ସାହୁ, ମୁଁ ଗୋଟେ କୋଶଲ ସଂଗ୍ରାମୀ। ଦେଖୁନ୍ ଆମେ ଷ୍ଟ୍ରାଇକ୍ କରବାର ଉଦ୍ଦେଶ୍ୟ ହେଲା ଯେ ପୂର୍ବ ଓଡ଼ିଶାରେ ବାତ୍ୟା ହେଲେ ଲାଖ ଲାଖ ଟଙ୍କା ପାଉଛନ୍ କଟକିଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ହଜାର ହଜାର ଏକର ଜମି ମରୁଡ଼ି ହେଇଗଲେ ଟଙ୍କାଟେ ନି ପାଇବାର। ଆମର କାଣା ଅଧିକାର ନାଇଁ ନ? ଆମର କାଣା ଦେଶ ନିସେ? ଆମର କାଣା ରାଜ୍ୟ ନିସେ? ଇଥି ଲାଗି ଯେନ୍ ଆମକେ ଯେନ୍ ଖୁର୍ରେ ଦଉଛନ୍ ସରକାର, ଆମକେ ଯେନ୍ ଅଲଗା କରିଦଉଛନ୍, ଆମକେ ଯେନ୍ କାଣି ଭାଗ ଦଉଛନ୍, ସେ କାଣି ଭାଗ ଲାଗି ବୋଲିକିରି ଆମେ ଆଜି ଏଇ ଦିନ ଦେଖ୍ବାର୍ ଲାଗି ପଡ଼ୁଛେ। ଆର୍ ହେଥିର୍ଲାଗି ମୁଇଁ କହୁଛେଁ ସବ୍କେ ଯେ ଇଟା ତ ଖାଲି ଟ୍ରେଲର୍ ହେ, ଇଟା ଦିନେ ଦୁଇ ଦିନ ଖାଲି ଷ୍ଟ୍ରାଇକ୍ ରଖା ହଉଛେ, ଦିନ ଆଏବା ମାସ ମାସ ଛଅ ମାସ ବର୍ଷେ ଧରି ବି ଷ୍ଟ୍ରାଇକ୍ ରଖା ହେବା। ଆଚ୍ଛା କ୍ୟାନ୍ସର ପେସେଣ୍ଟ ବରଗଡ଼େ ଥିବେ, ଆର୍ ତମେ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ବନାବ, ହେଁ ବରଗଡ଼କେ ଭାଧାଣ ବୋଲବ, କୃଷି ବିକାଶ ଅଫିସ ତମେ ଭୁବନେଶ୍ୱରରେ ବନାବ, ଭକୁଆ କାଣା ଆମେ ହୁସିଆର ଖାଲି ତମେ ପାଠପଢ଼ା ପିଲା ଇନ ନିନ ପଶ୍ଚିମ ଓଡ଼ିଶାରେ ଖାଲି କଟକେ ଆସିକିନ ଚାକିରି କରବେ, ଆମର ପିଲା କାଣା ହଲ ଚରାବେ? ହେଁ ସରକାର ତମେ ଏଇଟା ଚେତେଇ ଦିଅ ତୁମକେ ଯେ ଏଇଟା ଖାଲି ଟ୍ରେଲର, ଆଗାମୀ ଦିନରେ ଫିଲ୍ମ ବାକି ହେବା, ତମକେ ଏଇଟା ଖାଲି ଟ୍ରେଲର ଦେଖା ହଉଛେ, ନିଜେ ସଚେତନ ହେଇଯ, ନିଜେ ଆମର ପଶ୍ଚିମ ଓଡ଼ିଶାବାସୀ ଯେନ୍ଟା କହୁଛନ୍ ସେଟାକେ ମାନି ନିଅ, ନି ହେଲେ ଆଗ୍କେ ଦେଖ୍ବେ ଆଗାମୀ ଦିନରେ ଆଉ ଭୟାନକ ସ୍ଥିତି ଆସିଯିବା। ଆଜି ଆମର ହଜାର ଦିନ ହେଲେ ବି ଆମକୁ ସବୁ ବଣିକ ସଂଘ ସମସ୍ତ ସଂଗଠନ
ସ୍କୁଲ କଲେଜ ସବୁ ବନ୍ଦ ଅଛେ ଏବଂ ଏ ବନ୍ଦ ଛଅ ଘଣ୍ଟା ଆଜି ଛଅ ବଜେ ତ ପାଳନ ହେବା ଏବଂ ଜୋରସୋରରେ ଆଗାମୀ ଦିନରେ କୋଶଲ ଆନ୍ଦୋଳନ ଆର୍ ଆଗକେ ଯିବା ଏବଂ ବହୁତ ବିରାଟ ରୂପ ନେବା ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। पूर्व ओडिशा रे बहुत किछि डेवलपमेंट होय जेला पश्चिम ओडिशा रे पूरा अनदेखा कर छौ क्षेत्र लागि आमे एतका बन्द करिछु बहुत बहुत जिनिस होय बाकी आर भी बहुत दिन बन्द हेबा तली आरो सरकार के आमे दाबी देमु जेना कोसल राज्य होय परबा एत बन्द करिछु सुनु राज्य रास्ता उतरि छौ आर विधानसभा भी बेरो होय तले आर भी थोरै बेहबा बहुत जिनिस होय परबा कोसल राज्य लागि आमे बहुत लागबो जीवन भी जेतु कोसल लागि जय कोसल। खबरा खोलरु हेमो सागर साहू को रिपोर्ट कलिंग टीवी 24।